ଓମ୍ ନମ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମର କାର୍ଯ୍ୟକ୍ରମ ଆପଣମାନଙ୍କର ଜ୍ଞାନ ବୃଦ୍ଧି ଉଦ୍ଦେଶ୍ୟରେ ରହିଥାଏ। ଆଜି ଏହି କ୍ରମରେ ଆମେ ରଖିଛୁ ଗଣ ବିଚାର। ଆପଣ ଆପଣଙ୍କର ଜନ୍ମ ଜାତକରେ ପଢ଼ିଥିବେ, ନହେଲେ ଶୁଣିଥିବେ, ନହେଲେ ଆପଣଙ୍କୁ କିଏ ଜ୍ୟୋତିଷ କହିଥିବେ, ଆପଣ ହେଉଛନ୍ତି ଦେବଗଣ ବା ରାକ୍ଷସଗଣ ବା ନରଗଣ। ଏହି ପ୍ରକାର ତିନି ଗଣ ରହିଛନ୍ତି, ଦେବ, ନର ଏବଂ ରାକ୍ଷସ। ତେବେ ଆସନ୍ତୁ ଜାଣିବା ବୈଦିକ ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ଏହି ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ସ୍ୱଭାବ କ'ଣ ରହିଥାଏ। ଯଦି ଜଣେ ଦେବଗଣରେ ଜନ୍ମ ହେଇଛି, ଯଦି ଜଣେ ନରଗଣରେ ଜନ୍ମ ହେଇଛି, ଜଣେ ଯଦି ରାକ୍ଷସ ଗଣରେ ଜନ୍ମ ହେଇଛି। ଆସନ୍ତୁ ପ୍ରଥମେ ଜାଣିବା ଦେବଗଣ। ଯେଉଁମାନେ ଦେବଗଣରେ ଜନ୍ମ ହେଇଥାନ୍ତି, ସେମାନଙ୍କର ଚରିତ୍ର ସଦା ସର୍ବଦା ଶୁଦ୍ଧ ରହିଥାଏ। ସେମାନେ ଦାତା ହେଇଥାନ୍ତି ଏବଂ ସେମାନେ ଜ୍ଞାନୀ ହେଇଥାନ୍ତି ଏବଂ ସେମାନଙ୍କର ଦେବତା ପ୍ରତି ଏକ ପ୍ରିୟ ଭାବ ରହିଥାଏ। ପୂଜା, ଦେବ ପାଠ, ବେଦ ପାଠ ଏବଂ ଯଜ୍ଞ ପ୍ରତି ସ୍ୱତନ୍ତ୍ର ଏମାନଙ୍କର ଏକ ଶ୍ରଦ୍ଧା ଏବଂ ବିଶ୍ୱାସ ରହିଥାଏ। ଏମାନେ ବହୁତ ବୁଦ୍ଧିମାନ ହେଇଥାନ୍ତି, ଏମାନେ ବଳବାନ ମଧ୍ୟ ହେଇଥାନ୍ତି ଏବଂ ଅନେକ ଐଶ୍ୱରିକ ଶକ୍ତି ଏମାନଙ୍କ ଭିତରେ, ସକାରାତ୍ମକ ଶକ୍ତି, ସକାରାତ୍ମକ ଭାବନା ଏମାନଙ୍କ ଭିତରେ ରହିଥାଏ ଏବଂ ଏମାନେ ଅଳ୍ପ ଭୋଗ ଯୁକ୍ତ। ଏମାନେ ସାଂସାରିକ ଭୋଗରୁ ନିଜକୁ ଦୂରେଇ ରଖିଥାନ୍ତି। ଖାଲି ବଞ୍ଚିବା ପାଇଁ ଯାହା ଯେତିକି ଆବଶ୍ୟକ, ଏମାନେ ସେଇ ପ୍ରକାର ବ୍ୟବହାର ଏମାନଙ୍କର ରହିଥାଏ। ଏମାନଙ୍କର ଅନେକ ଜ୍ଞାନ ଏବଂ ପଣ୍ଡିତ ମଧ୍ୟ ହେଇଥାନ୍ତି ଏହି ଦେବଗଣରେ ଜନ୍ମିତ ବ୍ୟକ୍ତି। ଆସନ୍ତୁ ନରଗଣ ବିଷୟରେ ଆଲୋଚନା କରିବା। ନରଗଣରେ ଜନ୍ମିତ ବ୍ୟକ୍ତି, ଏମାନେ ମାନି ହେଇଥାନ୍ତି ଏବଂ ନିଜର ସମ୍ମାନ ଏବଂ ନିଜର କର୍ମ ପ୍ରତି ଏମାନେ ସଦା ସର୍ବଦା ସଚେତନ ରହିଥାନ୍ତି। ଏମାନେ ଧାର୍ମିକ ହେଇଥାନ୍ତି। ଏମାନେ ପୂଜା ପାଠ, ଯଜ୍ଞ, ଦେବତାଙ୍କ ଉଦ୍ଦେଶ୍ୟରେ ଏବଂ ଜୀବଜନ୍ତୁମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଅନେକ କର୍ମ ଏମାନେ କରିଥାନ୍ତି। ଏମାନେ ଲକ୍ଷ୍ୟଭେଦୀ ହେଇଥାନ୍ତି ଏବଂ ତୀର ଚାଳନାରେ ଏମାନେ ସକ୍ଷମ ହେଇଥାନ୍ତି। ଏମାନଙ୍କର ବର୍ଣ୍ଣ ଯଦି ଦେଖିବା, ଏମାନଙ୍କର ଶ୍ୟାମ ଏବଂ ଗୌର ବର୍ଣ୍ଣ ଏକ ଉତ୍ତମ ସୁନ୍ଦର ସୌନ୍ଦର୍ଯ୍ୟବାନ ଏମାନଙ୍କର ଶରୀର ରହିଥାଏ। ଏମାନେ ଗୁରୁ, ବ୍ରାହ୍ମଣ ଏବଂ ପିତାମାତାଙ୍କ ପ୍ରତି ସ୍ୱତନ୍ତ୍ର ସମ୍ମାନ, ଭକ୍ତି ଏବଂ ବିଶ୍ୱାସ ରହିଥାଏ ଏହି ନରଗଣରେ ଜାତ ବ୍ୟକ୍ତି। ଆସନ୍ତୁ ଦେଖିବା ରାକ୍ଷସ ଗଣରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ସ୍ୱଭାବ। ରାକ୍ଷସ ଗଣରେ ଜନ୍ମ ହୋଇଥିଲେ ଏମାନେ କ୍ରୋଧୀ ସ୍ୱଭାବରେ ରହିଥାନ୍ତି। ଏମାନେ ଯୁଦ୍ଧଖୋର ମନୋବୃତ୍ତି ରହିଥାଏ। ଏମାନେ ପରାଜୟ ସ୍ୱୀକାର କରିବା ପାଇଁ ନିଜକୁ କେବେ ସ୍ୱୀକାର କରିନଥାନ୍ତି ଏବଂ ସବୁବେଳେ ଯୁଦ୍ଧରେ ଏମାନଙ୍କର ମତି ରହିଥାଏ। ଏମାନେ କାହାକୁ ଛାଡ଼ିବା ଲୋକ ହେଇନଥାନ୍ତି। ସାମାନ୍ୟ କଥାରେ ମଧ୍ୟ ଏମାନେ ଯୁକ୍ତି ତର୍କ ପାଟିତୁଣ୍ଡ ଏମାନଙ୍କ ଜୀବନରେ ରହିଥାଏ। ଏମାନେ ଆମିଷ ପ୍ରିୟ ହେଇଥାନ୍ତି। ମଦ୍ୟ, ମାଂସ ଏମାନଙ୍କର ଅନେକ ସମୟରେ ପ୍ରିୟ ଭୋଗ ଦ୍ରବ୍ୟ ହେଇଥାଏ ବା ଏମାନେ ଖାଇଥାନ୍ତି ସେଇ ଦ୍ରବ୍ୟ ଗୁଡ଼ିକୁ। ଏମାନେ ତାଙ୍କର ବର୍ଣ୍ଣ ଯଦି ଦେଖିବା, ଏମାନେ ପିଙ୍ଗଳ ବର୍ଣ୍ଣ ସଦୃଶ ହେଇଥାନ୍ତି, କୃଷ୍ଣ ବର୍ଣ୍ଣ ସଦୃଶ ହେଇଥାନ୍ତି। ଏମାନେ ହସ୍ତି ପ୍ରିୟ, ଅଶ୍ୱପ୍ରିୟ ହେଇଥାନ୍ତି। ଅର୍ଥାତ୍ ବୈଦିକ ଯୁଗରେ ଅଶ୍ୱ ହସ୍ତି ଥିଲେ। ବର୍ତ୍ତମାନ ଯଦି ଦେଖିବା, ବଡ଼ ବଡ଼ ଗାଡ଼ି ଘୋଡ଼ା ପ୍ରତି ଏମାନଙ୍କର ଟିକେ ପ୍ରିୟ ଭାବ ରହିଥାଏ ଏବଂ ଏମାନେ ଦୁଃସାହସକାରୀ। ଅର୍ଥାତ୍ ସାହସ ଗୋଟିଏ ଅଲଗା ଜିନିଷ, ଦୁଃସାହସ କାର୍ଯ୍ୟ ମଧ୍ୟ ମାନେ କରିଥାନ୍ତି। ସାହସ କରିକି ଏବଂ ଦୁଃସାହସ ଆପଣ ବୁଝିପାରୁଥିବେ, ଯୋଉ ଅସାଧ୍ୟ କାମ ଗୁଡ଼ିକ କରିକି ଏମାନେ ମଧ୍ୟ ହଇରାଣ ହରକତ ଏବଂ ନିଜକୁ କଷ୍ଟ ମଧ୍ୟ ପ୍ରଦାନ କରିଥାନ୍ତି, ହଇରାଣରେ ପଡ଼ିଥାନ୍ତି। ଯୋଉ କାର୍ଯ୍ୟ ସମ୍ଭବ ନୁହେଁ, ସେ ଅସମ୍ଭବ କାର୍ଯ୍ୟ କରିବା ପାଇଁ ଏମାନେ ଦୁଃସାହସିକ ମନ ଚିନ୍ତା ଏମାନଙ୍କର ରହିଥାଏ ଏବଂ ଏମାନେ ଅନେକ ସମୟରେ ଯୁଦ୍ଧଖୋର ମନୋବୃତ୍ତି ରହିଥାଏ। ଅନ୍ୟ ସହିତ ସବୁବେଳେ ତାଙ୍କର ଝଗଡ଼ା, ପାଟି ତୁଣ୍ଡ, ଯୁଦ୍ଧ ଏମାନଙ୍କର ଲାଗିକି ରହିଥାଏ। ବ୍ୟବହାରର କ୍ରୂରତା ଏମାନଙ୍କର ରହିଥାଏ ଏବଂ ଅହଙ୍କାର ଭାବ ଏମାନଙ୍କର ମତି ଅନେକ ସମୟରେ ପରିପୂର୍ଣ୍ଣ ରହିଥାଏ। ଏହା ଥିଲା ସେଇ ନର, ରାକ୍ଷସ ଏବଂ ଦେବମାନଙ୍କର ଗଣରେ ଜାତ ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ସ୍ୱଭାବ ଏବଂ ଲକ୍ଷଣ।